ଏଇ ତ ଆମ ଗାଁରେ ରହୁଥିଲେ ଶାଶୁ ବୋହୂ। ଶାଶୁ ଥିଲେ ବଡ଼ ରୋଷେଇଆ, ଆଉ ବୋହୂ ଥିଲେ ଟିକେ ଅଳସୁଆ। ଦିନେ ଶାଶୁ କହିଲେ, ବୋହୂ ଲୋ, ଆଜି ଆମେ ଗୋଟେ ନୂଆ ଧରଣର ମାଛ ବନେଇବା। ବୋଉ କହିଲା, କି ମାଛ ଗୋ? ଶାଶୁ କହିଲେ, ମାଛ ଚିଲ୍ଲି। ବୋଉ ଟିକେ ଚିନ୍ତାର କରି କହିଲା, ମାଛ ଚିଲ୍ଲି? ଏଇଟା ତ ନୂଆ ପ୍ରକାର, କେମିତି ବନେଇବା ଗୋ? ଶାଶୁ କହିଲେ, ତୁ ମୋତେ ଟିକେ ସାହାଯ୍ୟ କଲେ ହେଇଯିବ। ବୋଉ ରାଜି ହେଇଗଲା। ତାପରେ ଶାଶୁ ବୋହୂ ମିଶିକି ମାଛ ଚିଲ୍ଲି ବନେଇଲେ। ତରକାରୀର ରଙ୍ଗ ଦେଖି ବୋଉର ପାଟିରୁ ପାଣି ବାହାରିଲା। ଶାଶୁ କହିଲେ, ଆସ ବସିବା ଖାଇବା। ଦୁହେଁ ଖାଇବାକୁ ବସିଲେ। ବୋଉ ଖାଇବାରୁ ଅଳ୍ପ ଟିକେ ପାଟିରେ ଦେଇଛି, ବାସ୍ ଆଖିରୁ ଲୁହ ଧାରା ବହିଲା। ଶାଶୁ ପଚାରିଲେ, କ'ଣ ହେଲା ବୋଉ, ଖାଇବା ଭଲ ଲାଗିଲାନି? ବୋଉ କହିଲା, ନା ମା, ଖାଇବା ବହୁତ ଭଲ ଲାଗିଛି। ଏତେ ଭଲ ଖାଇବା ମୁଁ ଆଗରୁ କେବେ ଖାଇନଥିଲି। ଶାଶୁ କହିଲେ, ତେବେ ଲୁହ କାହିଁକି ବୋହୂ? ବୋଉ କହିଲା, ମା, ମୋତେ ଆପଣଙ୍କ ପରି ବହୁତ ଭଲ ରୋଷେଇଆ ବନେଇବେ ନା? ଶାଶୁ କହିଲେ, ହଁ ଲୋ ବୋହୂ, ତୁ ବି ମୋ ପରି ବହୁତ ଭଲ ରୋଷେଇଆ ହେବୁ। ଏହା କହି ଶାଶୁ ବୋହୂକୁ ଜାବୁଡ଼ି ଧରିଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ଗପ ଶୁଣୁ ଶୁଣୁ ଆମର ମାଛ ଚିଲ୍ଲି ରନ୍ଧା ବି ସରିଗଲା। ଦେଖିଲେ କେତେ ସହଜରେ ହୋଇଗଲା। ଆପଣ ମଧ୍ୟ ଏହିପରି ସହଜ ରେସିପି ଘରେ ବନେଇ ପାରିବେ। ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍, ସେୟାର ଓ ସାହୁ ସ୍ପାଇସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ସର୍ଟସରେ। ସେତେବେଳକୁ ଧନ୍ୟବାଦ।